ପୁଣି ମହିଳାଙ୍କ ମୁହଁରେ ଫୁଟିଲା ହସ ଆଉ ତିନି ମାସ ମାଗଣାରେ ଉଜ୍ଜଳା ଗ୍ୟାସ୍। ଲାଭବାନ ହେବେ ଦେଶର ମା ଓ ଭଉଣୀ। ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବା ସମୟ ଆହୁରି ତିନି ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭାରତର କରୋନା ବିରୋଧୀ ମୁକାବିଲାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭ ଭାବେ ଉଭା ହୋଇଛି। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଦେଶର ସାଧାରଣ ଲୋକଙ୍କୁ ଲାଭ ଦେବ ଏବଂ ଗରିବ ଅସହାୟ ଏବଂ ଅସୁରକ୍ଷିତ ଲୋକଙ୍କୁ କରୋନାର ଆର୍ଥିକ ଆହ୍ୱାନକୁ ଦୂର କରିବାରେ ସହାୟକ ହେବ। ତେବେ ମହାମାରୀ ସମୟରେ ରୋଜଗାର ନଥିବା ବେଳେ ଲୋକମାନେ ବହୁ ହଇରାଣ ହରକତ ହେଉଛନ୍ତି। ଏଭଳି ସଙ୍କଟ ବେଳେ ମାଗଣାରେ ଗ୍ୟାସ୍ ମିଳିବା ସମୟକୁ ଆହୁରି ତିନି ମାସ ପର୍ଯ୍ୟନ୍ତ ବୃଦ୍ଧି ହେବାକୁ ନେଇ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ସୁବିଧା ନା, ଆଉ ଏବେ ଆମ କରୋନା ପରିସ୍ଥିତି କିଏ କାମଧାମ କିଏ କୁଆଡ଼େ ଯାଉନାହାନ୍ତି, ଘରେ ରହୁଛୁ, ଆଉ କୁଆଡ଼େ ଖାଇବା ପାଇଁ ଅସୁବିଧା ହେଇଯାଉଛୁ, ଗ୍ୟାସ୍ କୁଆଡ଼େ ଆଣିବୁ। ଏବେ ତିନି ମାସ ପଡ଼ିଲେ ଭଲ ହେଲା ଆଉ, ଆଚ୍ଛା ଏଇଟା ସୁବିଧା ପାଇବୁ ଆମେ। ସରକାର ଏ ଗ୍ୟାସ୍ର ଅବଧିକୁ ନେଇ ଯେଉଁ ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି। ଏହାଦ୍ୱାରା ଗାଁ ଗହଳିର ସମସ୍ତ ଗରିବ ଆଦିବାସୀ ମହିଳାମାନେ ସବୁ ଲୋକମାନେ ଉଜ୍ଜ୍ୱଳା ଯୋଜନାରେ ସାମିଲ ଥିବା ସମସ୍ତ ସ୍ତ୍ରୀ ଲୋକମାନେ ଉପକୃତ ହେବେ। ପୂର୍ବରୁ ତିନି ମାସ ଯାଏ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଗ୍ୟାସ୍ ଯୋଗାଇବା ପାଇଁ ଘୋଷଣା ହୋଇଥିଲା। ଏବେ ଦେଶରେ କରୋନା ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଥିବା ବେଳେ ଅବସ୍ଥା ସାଂଘାତିକ ରହିଛି। ଏହି ସମୟରେ ବିଶେଷ କରି ଗରିବ ଅସହାୟ ପରିବାର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମାଗଣାରେ ଗ୍ୟାସ୍ ଦେବାର ସମୟକୁ ବଢ଼ାଇଛନ୍ତି, ଯାହାକି କୋଟି କୋଟି ମହିଳାଙ୍କ ବେଶ ସହାୟକ ହେବ। ଆମେ ସରକାରକୁ ଧନ୍ୟବାଦ ଜଣାଉଛୁ, ଆଉ ଲକଡାଉନ ପାଇଁ କେମିତି ଚଳିବେ ବୋଲିକି ଗ୍ୟାସ୍ ବି କାମଦାମ କରିପାରିବେ ନାହିଁ ବୋଲି ତାଙ୍କେ ପଇସା ପଠାଇଲେ, ସେଥିପାଇଁ ଧନ୍ୟବାଦ ଦେଉଛୁ। ସେଇ ପଇସାରେ ଆମେ ଗ୍ୟାସ୍ ଭର୍ତ୍ତି କରିକି ରୋଷେଇ କଲୁ। କରୋନା ସଙ୍କଟ ସମୟରେ ଉଜ୍ଜ୍ୱଳା ଯୋଜନାରେ ଆଉ ତିନି ମାସ ମାଗଣାରେ ଗ୍ୟାସ୍ ମହିଳାଙ୍କୁ ଆଶ୍ୱସ୍ତି ଦେଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।